তটিনি সে মাপি পারি নাহি মাপি পারিবনি। হ্যালো ফ্রেন্ডস, নমস্কার। মু আজি গোটে বহুত সুন্দর পটে গাইছি, যেটাকে মতো বহুত ভাল লাগুছে। মতো লাগুছে কি এটা আমার লাইফর গোটে বেস্ট, ওয়ান অফ দ বেস্ট গীত। ଏହାକୁ କମ୍ପୋଜ୍ କରିଛନ୍ତି ଶ୍ରୀ ରାଜକିଶୋର ସାର୍ ଏବଂ ଲିରିକ୍ସ ବି ଲେଖିଛନ୍ତି ଶ୍ରୀ ରାଜକିଶୋର ସାର୍। ମୁଁ ଏଇଠି ଗୋଟେ କଥା କହିବି, ଥ୍ୟାଙ୍କ ୟୁ ଦେବୀ। ମୋର ତ ପ୍ରାୟ ପ୍ରୋଜେକ୍ଟରେ ସଞ୍ଜୀବ ବାବୁ ବଜାନ୍ତି, ଆଉ ଇଏ ଗଜଲରେ ବଜେଇଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗିଛି ତାଙ୍କର ହାତର ସୁଦିଂ ଯାହା, ଆଉ ମାନେ ବହୁତ ବଢ଼ିଆ, ତ ବହୁତ ବଢ଼ିଆ କରିଛନ୍ତି। କମ୍ପୋଜିସନ୍ ବହୁତ ବଢ଼ିଆ ହେଇଛି, ଆଉ ତାପରେ ଏଇଟା ଫାର୍ଷ୍ଟ ଟାଇମ୍ ଶୁଣିଲି, ମାନେ ଓଡ଼ିଆରେ ଏତେ ବଢ଼ିଆ ମାନେ ଆରେଞ୍ଜମେଣ୍ଟ କରିକି ଏତେ ବଢ଼ିଆ କରିଛନ୍ତି କମ୍ପୋଜିସନ୍ଟା। ମାନେ ମାନେ ବାହାର ଗୀତ ଯେତିକି ଆମେ ଶୁଣିଛୁ, ଡାଇରେକ୍ଟର ତାଙ୍କ ସମସ୍ତଙ୍କ ଯେଉଁଭଳିଆ ଟାଇପ୍ର ହୁଏ, ଏ ପାଖାପାଖି ସେଇଭଳିଆ ହେଇଛି, ବହୁତ ବଢ଼ିଆ ହେଇଛି। ଓଡ଼ିଶା ଲୋକଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ଭାବୁଛି, ଚେଷ୍ଟା ଚାଲିଛି। ବହୁତ ଗରମରେ ବଜିଲାଣି, ଗରମ ଲାଗିଲା ନାହିଁ, ଓଡ଼ିଶା ଗରମ ହେବା ଦରକାର। ଥ୍ୟାଙ୍କ ୟୁ ଏଗେନ୍, ଥ୍ୟାଙ୍କ ୟୁ। ଆପଣ ତାଙ୍କର ତବଲା ନିଶ୍ଚିତ ଶୁଣିବେ ଗଜଲରେ, ମିଠା ଜହରରେ ଅପେକ୍ଷା କରିବି। ଯେଉଁ ପାଣି ପିଇଥିଲି ଭାବି ଆପଣର, ଯେଉଁ ପାଣି ପିଇଥିଲି ଭାବି ଆପଣର, ଯେଉଁ ପାଣି ପିଇଥିଲି ଭାବି ଆପଣର, ସେହି ପାଣି ହେଲା ଆଜି ମିଠା ଜହର। ଲେଖୁ ଲେଖୁ ଗୀତଟି ଲେଖିଦେଇଛି, ଗଜଲ ଅନ୍ଦାଜରେ ସ୍ୱର ମଧ୍ୟ କରାଯାଇଛି। ସେହି ପାଣି ହେଲା ଆଜି, ସେହି ଚେଷ୍ଟା କରିଛି ଓଡ଼ିଶାକୁ ଗୋଟିଏ ଗଜଲର ଧୂମ ଦେବା ପାଇଁ, ଯାହା ଆମ ପାଠ ପାଇଁ ତିଆରି କରିଛି ୟଙ୍ଗ ସିଙ୍ଗର ଭେରି ଟ୍ୟାଲେଣ୍ଟେଡ୍ ସନ୍ଦୀପ ମିଶ୍ର। ଏଜ୍ ବେଶୀ ହେଇନି, ଗଜଲ ମଧ୍ୟ ଭଲସେ ବୁଝିନାହାନ୍ତି, କିନ୍ତୁ ତାଙ୍କ କଣ୍ଠରୁ ଗଜଲର ଧୂମ ବହୁତ ବଢ଼ିଆ ଆସିଛି, ଯାହା ଆପଣ ହିଁ କହିବେ। ଏହି ବିଷୟରେ ଓଡ଼ିଶାର ଆଗଧାଡ଼ିର ମ୍ୟୁଜିସିଆନ ଯେଉଁମାନେ ବଜେଇଛନ୍ତି, ତାଙ୍କ ସହିତ ମଧ୍ୟ ଯେଉଁମାନେ ଏବେ ନୂଆ ନୂଆ ପାହାଚରେ ପାଦ ଦେଉଛନ୍ତି, ଯେଉଁମାନେ ମାନେ ପୁରୁଖା ବୈଜ୍ୟେଷ୍ଠ କଳାକାରଙ୍କ ସହିତ ଆମ ନ୍ୟୁ ଜେନେରେସନର ଯେଉଁ ଆର୍ଟିଷ୍ଟ, ସେମାନେ ମଧ୍ୟ କାମ କରିଛନ୍ତି, ମିଶିକି ଗୀତ କରାଯାଇଛି, ମୋତେ ସମସ୍ତେ ବହୁତ ହେଲ୍ପ କରିଛନ୍ତି ଏ ଗୀତରେ। ଯାହାକୁ ଯାହାକୁ ମୁଁ ଯାହାକୁ ମୁଁ ଯାହାକୁ ମୁଁ ଫାର୍ଷ୍ଟ ଟାଇମ୍ ବଜେଇଲି ସେ ଓଡ଼ିଆ ଗଜଲ, ଏତେ ବଢ଼ିଆ ସୁନ୍ଦର ଗଜଲ, ଶୁଣିଲେ ଜାଣିବେ ଓଡ଼ିଶା ପାଇଁ ଏ ଗୀତ ନିଶ୍ଚିତ ଗୋଟେ ଭଲ ଗୀତ ହବ ବୋଲି ମୁଁ ଭାବୁଛି। ମୁଁ ନିଜେ କମ୍ପୋଜିସନ୍ କରିଥିବା ମ୍ୟୁଜିକ୍ ଡିରେକ୍ସନ୍ ଦେଇଛି ବୋଲି ମୋତେ ଭଲ ଲାଗିଛି, ଆପଣଙ୍କୁ ଭଲ ଲାଗିଲେ ଜାଣିଛି ପରିଶ୍ରମ ସାର୍ଥକ ହେବ।